ସୁସ୍ଥ ରହିବା ପାଇଁ କିଛି ଉପଯୋଗୀ ଟିପ୍ସ। ଶରୀରରେ କୌଣସି ସ୍ଥାନରେ ଯଦି ଗରମ ପାଣି ପଡ଼ିଯାଏ ତେବେ ସେଥିରେ ସଙ୍ଗେ ସଙ୍ଗେ ନଡ଼ିଆ ତେଲ ଲଗାଇ ଦିଅନ୍ତୁ। ଯେଉଁମାନଙ୍କର ଓଜନ ବଢ଼ୁନାହିଁ ସେମାନେ ନିୟମିତ ଗୋଟିଏ ବା ଦୁଇଟି ସିଝା ଅଣ୍ଡା ଖାଆନ୍ତୁ। ଶରୀର ଗରମ ଥିବା ସମୟରେ ଅଣ୍ଡା ଖାଆନ୍ତୁ ନାହିଁ। ଫ୍ରିଜରେ ପନିପରିବା ଫଳକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପନିପରିବା ଫଳକୁ ଭଲ ଭାବରେ ଧୋଇ ଶୁଖାଇ ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଯେକୌଣସି ପନିପରିବାକୁ ପ୍ରଥମେ ଧୋଇ କାଟିବା ଉଚିତ। ପାଣିରେ ଟିକେ ଲୁଣ କିମ୍ବା ହଳଦୀ ପକାଇଲେ ତାହା ପରିବାରେ ଥିବା ମଇଳା ବାହାର କରିଦେଇଥାଏ। ନିୟମିତ ଟମାଟୋ ଖାଇଲେ ଶରୀରରେ ରକ୍ତ ଜମାଟ ବାନ୍ଧି ପାରେ ନାହିଁ, ଯାହାକି ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ ଏବଂ ହୃତ୍ପିଣ୍ଡକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଅଧିକ ଚୁଟି ଝଡୁଥାଏ ତେବେ ଭୃଷଙ୍ଗ ପତ୍ରକୁ ବାଟି ସେଥିରେ ନଡ଼ିଆ ତେଲ ମିଶାଇ ମାଲିସ କରିବାର 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏମିତି ସପ୍ତାହକୁ 2ରୁ 3 ଥର ମସାଜ କରନ୍ତୁ। ଗୋଲାପ ଜଳରେ ନିମପତ୍ରର ରସ ମିଶାଇ ମୁହଁରେ ଲଗାଇଲେ ତାହା ବ୍ରଣ ଦାଗ ଦୂର କରେ। ଛେନାକୁ ଫୁଟାଇ ସେହି ପାଣିକୁ କୁଳିଗଲେ ଦାନ୍ତ ମଜବୁତ ହୋଇଥାଏ। ଆଳୁ ପରଟା ବନାଇବା ସମୟରେ ସେଥିରେ କିଛି କସ୍ତୁରୀ ମେଥି ପକାଇଲେ ତାହା ଅଧିକ ଟେଷ୍ଟି ହୋଇଥାଏ। କମଳା ଏବଂ ଲେମ୍ବୁ ତୁଳନାରେ ପିଜୁଳିରେ 4ରୁ 10 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ, ତେଣୁ ପିଜୁଳିକୁ ଖାଇବା ଦରକାର। ପ୍ରତିଦିନ ତୁଳସୀ ପତ୍ରକୁ ଚୋବାଇ ଖାଇବା ଦରକାର, କାରଣ ସେଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଶରୀରରୁ ଜୀବାଣୁ ନଷ୍ଟ କରିଥାଏ ଏବଂ ଥଣ୍ଡା ଏବଂ ଗଳା ରୋଗରୁ ମୁକ୍ତି ମିଳିଥାଏ। ବାହାରକୁ ଯିବା ସମୟରେ ଅଦା ଚା ପିଅନ୍ତୁ ଏବଂ ଅଦା ଜାକି ଯାଆନ୍ତୁ, ଯାହା ମୁଣ୍ଡ ବିନ୍ଧା ଏବଂ ବାନ୍ତିରୁ ରକ୍ଷା କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ।